ମୋର ଦ୍ୱିତୀୟ କବିତା ସଂକଳନ କ୍ଷତ ପୁସ୍ତକରୁ ଏ କବିତାର ଶୀର୍ଷକ ଦୁଃଖ ମହାମେରୁ। ଆବୃତ୍ତିରେ ମୁଁ କିଶୋର ପାଣିଗ୍ରାହୀ। ଦୁଃଖ ମହାମେରୁ। ସିଏ ବୁଝେ ମୋର ଭଲ ମନ୍ଦ, ଦାୟ ଦୁଃଖର ଧାପରେ ସବୁ ସଂଯମତାର ଢାଙ୍କଣା ଠେଲି ବାହାରି ଯାଉଥିବା ଟକମକ ଭୋକର ମହକ। ସିଏ ବୁଝେ ମୋର ଭଲ ମନ୍ଦ, ଦାୟ ଦୁଃଖର ଧାପରେ ସବୁ ସଂଯମତାର ଢାଙ୍କଣା ଠେଲି ବାହାରି ଯାଉଥିବା ଟକମକ ଭୋକର ମହକ। ମୋତେ ଶିଖେଇଛି ହସିବା, ମୋତେ ଶିଖେଇଛି ହସିବା, ହସୁ ହସୁ ଗୁମୁରି ଗୁମୁରି କାନ୍ଦି ପକାଇବା ଓ ସବୁ କାନ୍ଦଣାକୁ ଗୁଣୁ ଗୁଣୁ ଗୀତ କରିଦେବା। ଛାତି ତଳେ ଦରଜର ସ୍ଥାପତ୍ୟକୁ ଥାକ ଥାକ ଫେଡ଼ାରେ ସଜେଇ ମହୁ ସଞ୍ଚି ଦେବା ଓ ସବୁ ଶୋଷଙ୍କ ଶୁଖିଲା ଓଠରେ ନିଜକୁ ନିଃଶେଷ କରି ମହୁ ନିଗାଡ଼ିବା। ମୋତେ ଶିଖେଇଛି ହସିବା, ହସୁ ହସୁ ଗୁମୁରି ଗୁମୁରି କାନ୍ଦି ପକାଇବା ଓ ସବୁ କାନ୍ଦଣାକୁ ଗୁଣୁ ଗୁଣୁ ଗୀତ କରିଦେବା। ଛାତି ତଳେ ଦରଜର ସ୍ଥାପତ୍ୟକୁ ଥାକ ଥାକ ଫେଡ଼ାରେ ସଜେଇ ମହୁ ସଞ୍ଚି ଦେବା ଓ ସବୁ ଶୋଷଙ୍କ ଶୁଖିଲା ଓଠରେ ନିଜକୁ ନିଃଶେଷ କରି ମହୁ ନିଗାଡ଼ିବା। ସିଏ ମୋତେ କରିଛି ଉଚ୍ଛନ୍ନ, ସିଏ ମୋତେ କରିଛି ଉଚ୍ଛନ୍ନ, ଜାଳି ପୋଡ଼ି କ୍ଷାର ଖାଦ କାଢ଼ି ଘଷି କଷି କଷଟିରେ ଚହଟିଛି ଚମକିଛି ଚେତାରୁ ଚୈତନ୍ୟ। ସିଏ ମୋତେ କରିଛି ଉଚ୍ଛନ୍ନ, ଜାଳି ପୋଡ଼ି କ୍ଷାର ଖାଦ କାଢ଼ି ଘଷି କଷି କଷଟିରେ ଚହଟିଛି ଚମକିଛି ଚେତାରୁ ଚୈତନ୍ୟ। କାହିଁ ମୋର ହାତ ପାଦ କାହିଁ? ଅଣ୍ଡାଳି ଦେଖିଲେ ଏବେ ଦେହ ତ ଦେଉଳ, ହୃଦୟ ରତନ ବେଦୀ, ଦାରୁ ଦିଅଁ ଦୁଃଖ ମହାମେରୁ ପହଡ଼ ଯାଇଛି ସେଠି ଭୁଞ୍ଜି ସାରି ମୋ ଭାଗ୍ୟରୁ 60 ପଉଟି। କାହିଁ ମୋର ହାତ ପାଦ କାହିଁ? ଅଣ୍ଡାଳି ଦେଖିଲେ ଏବେ ଦେହ ତ ଦେଉଳ, ହୃଦୟ ରତନ ବେଦୀ, ଦାରୁ ଦିଅଁ ଦୁଃଖ ମହାମେରୁ ପହଡ଼ ଯାଇଛି ସେଠି ଭୁଞ୍ଜି ସାରି ମୋ ଭାଗ୍ୟରୁ 60 ପଉଟି, ଭୁଞ୍ଜି ସାରି ମୋ ଭାଗ୍ୟରୁ 60 ପଉଟି।